ହେଲେ ଏ ବର୍ଷ ଆମେ ରଜରେ ସବୁ କ'ଣ କ'ଣ କରିବା? ରଜରେ ଆମେ ଫିଷ୍ଟି ମଜା ମସ୍ତି ସବୁକିଛି କରିବା। ଆଉ ଏ ଗଛରେ ବି ଦୋଳି ବାନ୍ଧିବା। କାହିଁକି ନା ଆର ବର୍ଷ ଦୋଳିଟା ଛିଡ଼ି ଯାଇଛି, ଏ ବର୍ଷ ଗୋଟେ ଦୋଳି ବନ୍ଧା ହବ, ଝିଅମାନେ ଆସିବେ ଖେଳିବେ ହେଲା। ଭାଇ ତାହେଲେ ମୁଁ ଦୋଳି ପିଲେଇବାକୁ ଆସିବି ଆଉ। ହଁ ଖାଲି ତ ଝିଅ ପିଲାଙ୍କୁ ବେଲି ପକେଇବ, ମିଟିଂଟା କହୁଛି କ'ଣ ଶୁଣୁନୁ। ହଉ ଆଚ୍ଛା ଛାଡ଼ ସେ କଥା। ପଦେଇ ଆମର ପିଲାମାନଙ୍କୁ ପଚାର କିଏ କେତେ ଚାନ୍ଦା ଦେବ। ରେ ଚିଙ୍କୁଲୁ ତୁ କ'ଣ ଚାନ୍ଦା ଦେବୁ? ଭାଇ ମୋ ବାପା ତ ଚାକିରି କରିନାହାନ୍ତି, ମୁଁ ତ ପାଠ ସାଠ ପଢୁଛି, ମୁଁ ଆଉ କ'ଣ ଦେବି? ଆର ବର୍ଷ ଚାଉଳ ଗ୍ଲାସଟା ଦେଇଥିଲି, ଏ ବର୍ଷ ବି ସେଇ ଚାଉଳ 2 ଗ୍ଲାସ ଦେଇଦେବି, ଆଉ ହବ ଯଦି ନଡ଼ିଆ ଦେଇଦେବି। ଆରେ ସେତିକିରେ କ'ଣ ହବ? ଆରେ କହୁନୁ ପଇସା କେତେ ଦେବୁ କହୁନୁ? ପଇସା ଦେଇପାରିବି, ନ ମିଶିଲେ ପଇସା ନାହିଁ। ପଦେଇ ଛାଡ଼, ଯାହା ପିଲା କଥା କ'ଣ କରିବା, ଆମେ ତ ପିଲାଙ୍କୁ ନେଇ ସବୁ କରୁଛେ। ଯଦି ମନା କଲା ଯାହା ଯେତିକି ଦେଉଛି ସେତିକି ଚଳାଅ। ଆଉ ସେଠୁ କ'ଣ କହୁଥିଲା କ'ଣ ଖାଲି ଦୋଳି ପେଲି ପକେଇବ? ତୁ କେତେ ଦେବୁ କହିଲୁ? ଭାଇ ଆମର ତ ହେଲେ ବିଲରେ କଲରା ଚାଷ ହେଇଛି, ମୁଁ 2 କିଲୋ କଲରା ନେଇ ଆସିବି, ଆଉ କିଛି ଦେଇପାରିବିନି। ଆଉ ପଇସା ପଇସା ତ ଦେଇପାରିବିନି, ଯଦି କହୁଛ ମୁଁ ବାପା ପକେଟରୁ 30 ଟଙ୍କା ନେଇ ଆସିବି। ଖାତା ଟିକେ ପକା, ତାର କଲରା ଫଲରା କ'ଣ ସବୁ ଦେଇଛି, ପଇସା 50 ଟଙ୍କା ଦେଇଛି, ସବୁ ଖାତାରେ ପକା, ଟିକେ ଦେଖିବା କେତେ ପଇସା ହେଉଛି କ'ଣ ହେଉଛି ଟିକେ ଦେଖିବାକୁ ପଡ଼ିବ ଆମକୁ ନା। ଠିକ୍ ଅଛି ହଉ। ଆରେ ନବୀନା କ'ଣ ତୁ କେତେ ଦେବୁ କହ? ଭାଇ କହୁଛ ଯଦି ମୋ ପାଖରେ ତ 8 ଆଣେ, ମାଣ୍ଡୁକୁ ମାଗିଛି 200 ଟଙ୍କାଟା ଖର୍ଚ୍ଚ କରିବି, ସେଇଥିରୁ ଦେଇଦେବି 100 ଟଙ୍କା। ମାଣ୍ଡୁଠୁ କାହିଁକି 200 ଟଙ୍କା ଆଣୁଥିଲୁ? ସେ ପଇସା ମାଣ୍ଡୁକୁ ହିଁ ଦେଇଦେ। ଏଗୁଲୁ ତୁ କ'ଣ ଦେବୁ? ଆମ ବିଲରେ ବାଇଗଣ ହେଇଛି, କହିବେ 3-4 କିଲୋ ଫୋପାଡ଼ି ଦେବି। ଆଉ ପଇସାଟା? ପଇସା ମୋ ପାଖରେ ନାହିଁ, କହ ଯଦି 4 କିଲୋ ପାଖରେ ଆଉ କିଲୋ ଲଗେଇକି ଦେଇଦେବି ତମକୁ। ପଇସା ଦେବୁନୁ? ନା ମୁଁ ଭାବୁଥିଲି ଛୋଟ ପିଲାମାନଙ୍କୁ ଧରିକି ଆମେ କିଛି ପଇସା ଆଦାୟ କରିକି ଆମେ ସେଠି ଟିକେ ମଦବାଣି କରିବା, ଆଉ ରୋଷେଇ କରିକି ପିଲାଙ୍କୁ ଖାଇବାକୁ ଦେଇଦେବା। ଏ ଶଳା ମୁଁ ଯାହା ଭାବୁଛି କିଛି ହେଇପାରିବ। ଇଏ ତ ଟୋଟାଲ ଭାତ ଡାଲିକି ଦେଇପାରୁନାହାନ୍ତି ଆଉ। ଭାବୁଛି ଯେତିକି ପଇସା ପତ୍ର ହେଲାଣି ଏସବୁ ଅରୁଆ ଡାଲମା ଆଉ କଲରା ଚିପ୍ସଟେ ହେବ, ଆଉ କିଛି ହେଇପାରିବନି। ଚାଲ ଏବେ ମିଟିଂ ବନ୍ଦ କଲେ ସେ ବାଳଦନା ଇଏ ହେବନି। ଚାଲ।